ପ୍ରକାର ଲମ୍ବା ଲମ୍ଫ। ସାତ ଦିନରେ ସଂକ୍ରମିତଙ୍କ ସଂଖ୍ୟା 27,000 ପାର। 24 ଘଣ୍ଟାରେ 27,553 ଆକ୍ରାନ୍ତ ଚିହ୍ନଟ। ଗତକାଲି ଅପେକ୍ଷା 21% ଅଧିକ। ଦେଶରେ କରୋନା ମାରୁଛି ଲମ୍ବା ଲମ୍ଫ। ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ 27 ତାରିଖରେ ଆକ୍ରାନ୍ତଙ୍କ ସଂଖ୍ୟା 6,000 ଥିଲା। ସାତ ଦିନ ଭିତରେ ସଂକ୍ରମିତଙ୍କ ସଂଖ୍ୟା 27,000 ପାର କରିସାରିଛି। ଓମିକ୍ରନ୍ କେସ୍ ବଢ଼ିବା ସହ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଉପରମ ହେବାରେ ଲାଗିଛି। 24 ଘଣ୍ଟାରେ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 27,553 ନୂଆ ଆକ୍ରାନ୍ତ, ଯାହାକି ଗତକାଲି ଅପେକ୍ଷା 21% ଅଧିକ ରହିଛି। ଦେଶରେ 5 ରାଜ୍ୟରେ ବଢ଼ୁଛି ସଂକ୍ରମଣ। ମହାରାଷ୍ଟ୍ର ଓ ଦିଲ୍ଲୀରେ କରୋନା କେସ୍ ବୃଦ୍ଧି ପୁଣି ଥରେ ମୁଣ୍ଡବିନ୍ଧାର କାରଣ ହେଲାଣି। ମହାରାଷ୍ଟ୍ରରୁ 24 ଘଣ୍ଟାରେ ସର୍ବାଧିକ 9,170 ପଜିଟିଭ, ପଶ୍ଚିମବଙ୍ଗରୁ 4,512, ଦିଲ୍ଲୀରୁ 2,716, କେରଳରୁ 2,435 ଆଉ ତାମିଲନାଡୁରୁ ଚିହ୍ନଟ ହୋଇଛନ୍ତି 1,499 ଜଣ ଆକ୍ରାନ୍ତ। ସପ୍ତାହେ ଭିତରେ ଭାରତରେ ସଂକ୍ରମଣ ଅଚାନକ ବଢ଼ିଛି। ଡିସେମ୍ବର 27 ଦେଶରୁ ଚିହ୍ନଟ ହୋଇଥିଲେ 6,531 ପଜିଟିଭ, ତେବେ 28 ତାରିଖରେ 6,358 ଜଣ ଚିହ୍ନଟ ହୋଇଛନ୍ତି। ଦେଶରେ 1500 ପାର କରିଛି ଓମିକ୍ରନ୍ କେସ୍। 23 ରାଜ୍ୟରୁ ବାହାରିଲାଣି ମୋଟ 1525 ନୂଆ ଭାରିଏଣ୍ଟ କେସ୍। କେବଳ ମହାରାଷ୍ଟ୍ର ଆଉ ଦିଲ୍ଲୀରେ ଅଧାରୁ ଅଧିକ ଓମିକ୍ରନ୍ ସଂକ୍ରମିତ ରହିଛନ୍ତି। ମହାରାଷ୍ଟ୍ର, ଦିଲ୍ଲୀ ସମେତ ଗୁଜରାଟ, ତାମିଲନାଡୁ, କେରଳରେ ଓମିକ୍ରନ୍ କେସ୍ 3 ଅଙ୍କ ପାର କରିସାରିଛି। ତେବେ ସଂକ୍ରମଣ ବଢ଼ୁଥିବାରୁ କଡ଼ାକଡ଼ି ହେଲାଣି କଟକଣା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।